ନମସ୍କାର ଦର୍ଶକ ବନ୍ଧୁ, ଖାଣ୍ଟିଉଡ଼ା ନ୍ୟୁଜ୍ ଚ୍ୟାନେଲକୁ ମୁଁ ଆପଣଙ୍କ ହୋଷ୍ଟ ଆନ୍ତୋଷ ଜୟଶ୍ରୀ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ମୋ ବିଷୟବସ୍ତୁ ସାକ୍ଷୀ ଦେବକାଶୀ ନା ହେଲା ସାକ୍ଷ୍ୟପାଳକୁ ଯିବା ପୂର୍ବରୁ ପାର୍ଟ ଟୁକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ କୋରୋନା ସମ୍ପର୍କରେ ସାମାନ୍ୟ ସୂଚନା ଦେବାକୁ ଚାହୁଁଛି। ଯେହେତୁ କୋରୋନା ମହାମାରୀ ରୂପରେ ପରିଚିତ ହେଲେଣି, ସାରା ବ୍ରହ୍ମାଣ୍ଡକୁ ସେ ଥରହର କରିସାରିଲେଣି, ତେଣୁ ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ଗାଇଡ଼ଲାଇନ୍କୁ ଫଲୋ କରନ୍ତୁ, ଘରେ ରୁହନ୍ତୁ, ଲକଡାଉନକୁ ପାଳନ କରନ୍ତୁ, ହାତ ଧୁଅନ୍ତୁ ଓ ସୁରକ୍ଷିତ ରୁହନ୍ତୁ। ଏବେ ମୁଁ ଆପଣଙ୍କୁ ବେଶୀ ବୋର୍ ନ କରି ଆମର ବିଷୟବସ୍ତୁକୁ ଯିବାକୁ ଚାହିଁବି, ଯାହା ନାଁ ଆପଣମାନେ ଜାଣିଛନ୍ତି ସାକ୍ଷୀ ଦେବାକୁ ଆସି ନାଁ ହେଲା ସାକ୍ଷ୍ୟଗୋପାଳ। ଏବେ ଆମେ ଜାଣିବା ଯେ ଭକ୍ତ କିପରି ନିଜ ଗୁହାରୀ ପ୍ରଭୁଙ୍କ ପାଖରେ ଜଣାଇଥିଲା, ଭକ୍ତର ଆତୁର ମିନତିରେ ପ୍ରଭୁ ତାକୁ କ'ଣ କହିଥିଲେ ଏବେ ଆମେ ଜାଣିବା। ଯଦି ଆପଣ ଆମର ପୂର୍ବ ଭିଡ଼ିଓକୁ ଦେଖିନାହାନ୍ତି, ଉପରେ ଥିବା ଆଇ ବଟନ୍କୁ କ୍ଲିକ୍ କରିପାରିବେ, ଆଉ ସବସ୍କ୍ରାଇବ୍, ସେୟାର୍ ଆଣ୍ଡ ଲାଇକ୍ କରିବାକୁ ଭୁଲିବେ ନାହିଁ, ବେଲ୍ ବଟନ୍କୁ କ୍ଲିକ୍ କରିବେ। ପ୍ରଭୁ ଭକ୍ତର ଆତୁର ମିନତି ଶୁଣି, ଏ ଭକ୍ତର ଗୁହାରି ଶୁଣି ପ୍ରଭୁ ଅସହ୍ୟ ହୋଇ ପ୍ରଭୁ କହିଲେ, ହେ ଭକ୍ତ ଉଠ ଓ ନିଜର ଜୀବନ ରକ୍ଷା କରିବା ପାଇଁ ତମେ ଯଦି କହୁଛ ମୁଁ ତମ ସାଙ୍ଗରେ ସାକ୍ଷୀ ଦେବାକୁ ଯିବି, କିନ୍ତୁ ମୋର ଏକମାତ୍ର ସର୍ତ୍ତ ଅଛି। ଭକ୍ତ ପଚାରିଲା, କ'ଣ ପ୍ରଭୁ? ପ୍ରଭୁ କହିଲେ, ତମେ ମୋ ଆଗେ ଆଗେ ଯିବ ଓ ମୁଁ ତୁମ ପଛେ ପଛେ ଯିବି, କିନ୍ତୁ ତମେ ମୋତେ କେବେ ବି ପଛକୁ ଚାହିଁ ଅନେଇବ ନାହିଁ। ଭକ୍ତ କହିଲେ, ହେ ପ୍ରଭୁ, ମୁଁ କିପରି ଜାଣିବି ଆପଣ ମୋ ସାଙ୍ଗରେ ଆସୁଛନ୍ତି ବୋଲି? ପ୍ରଭୁ କହିଲେ, ତମେ ମୋ ନୁପୁର ସାଉଣ୍ଡରୁ ଜାଣିପାରିବ ଯେ ମୁଁ ତୁମର ପଛେ ପଛେ ଆସୁଛି। ଏବେ ଭକ୍ତ ଓ ପ୍ରଭୁ ଉଭୟ କାଞ୍ଚି ରାସ୍ତାରେ ପଦର୍ପଣ କଲେ ଓ ଆଗେ ଆଗେ ଭକ୍ତ, ପଛେ ପଛେ ପ୍ରଭୁ ଯିବାକୁ ଆରମ୍ଭ କଲେ। କାଞ୍ଚିର ଅନତି ଦୂରରେ ଏକ ନଦୀଠାରେ ପ୍ରଭୁଙ୍କର ପଦଯୁଗଳ ବାଲି ଭିତରେ ପୋତି ହୋଇଯିବା ଫଳରେ ପ୍ରଭୁଙ୍କର ନୁପୁର ସ୍ୱର ଆଉ ଭକ୍ତର କାନ ପାଖରେ ପହଞ୍ଚି ପାରିଲା ନାହିଁ, ଫଳରେ ଭକ୍ତ ପଛକୁ ଅନେଇଦେବାରୁ ପ୍ରଭୁ କଥା ଅନୁସାରେ ପାଷାଣ ମୂର୍ତ୍ତିରେ ପାଲଟିଗଲେ। ପ୍ରଭୁକୁ ପାଷାଣ ହେବାର ଦେଖି ଭକ୍ତ ତାଙ୍କ ପାଦ ତଳେ ଆକୁଳ ମିନତି କଲେ, ହେ ପ୍ରଭୁ, ଏବେ ମୋ ସାକ୍ଷୀ କେମିତି ମୁଁ ରକ୍ଷା କରିବି? କିପରି ରାଜାଙ୍କ ଆଗରେ ମୁଁ ସତ୍ୟତା ଉପସ୍ଥାପନ କରିବି? ପ୍ରଭୁ, ଏବେ ଆପଣ ମୋତେ ରାସ୍ତା ଦେଖାନ୍ତୁ। ପ୍ରଭୁ ଭକ୍ତର ଆତୁର ମିନତିରେ ଖୁସି ହୋଇ କହିଲେ, ଯାଅ ବସ୍ୟ, ମୁଁ ଆଉ ରାଜାଙ୍କ ପାଖକୁ ଯାଇପାରିବି ନାହିଁ, ଏବେ ତମେ ରାଜାଙ୍କୁ ମୋ ପାଖକୁ ଆଣ, ମୁଁ ସମସ୍ତ ସାକ୍ଷୀ ରାଜାଙ୍କ ସମ୍ମୁଖରେ ଉପସ୍ଥାପନ କରିବି। ଭକ୍ତ ରୋଦନ ପୂର୍ବକ ରାଜଦରବାରକୁ ଦୌଡ଼ି ଦୌଡ଼ି, ହେ ମହାରାଜ, ହେ ମହାରାଜ, ଏବେ ମୋତେ ରକ୍ଷା କରନ୍ତୁ, ଏବେ ମୋତେ ରକ୍ଷା କରନ୍ତୁ। ଶିଷ୍ୟର ଶବ୍ଦ ଶୁଣି କହିଲେ, କ'ଣ ହେଲା? ତମେ ସାକ୍ଷୀ ଆଣିଲ, ପ୍ରଭୁଙ୍କୁ ଆଣିଲ? ଭକ୍ତ କହିଲେ, ମୁଁ ମୋର ଘୋର ଅପରାଧ ହେଇଯାଇଛି। ରାଜା କହିଲେ, କ'ଣ ଅପରାଧ କରିଛ? ଶିଷ୍ୟ କହିଲେ, ମୁଁ ପ୍ରଭୁଙ୍କୁ ଅନେଇଦେବାରୁ ପ୍ରଭୁ ପାଷାଣରେ ପାଲଟି ଯାଇଛନ୍ତି, ଫଳରେ ଏବେ ଆପଣ ତାଙ୍କ ପାଖକୁ ଚାଲନ୍ତୁ ଓ ତାଙ୍କର ମୋ ପ୍ରତି ଥିବା ସତ୍ୟତା ଉପସ୍ଥାପନ ସେ ସାକ୍ଷୀ ଦେବେ। ରାଜା ଭକ୍ତର ଶିଷ୍ୟର କଥାକୁ ବିଶ୍ୱାସ କଲେ ନାହିଁ, ପ୍ରଭୁ ଆସିଛନ୍ତି ପୁଣି ସାକ୍ଷୀ ଦେବାକୁ, ଏଇଟା ମିଥ୍ୟା ଭାବି ରାଜା ତାଙ୍କ କଥାକୁ ପ୍ରତିଖ୍ୟାନ କଲେ। ତାପରେ ରାତ୍ରିରେ ପ୍ରଭୁ ରାଜାଙ୍କୁ ସ୍ୱପ୍ନାଦେଶ ଦେଲେ, ମୁଁ ନଦୀ କୂଳରେ ମୋର ନୁପୁର ପାଦ ବାଲି ଭିତରେ ପୋତି ହୋଇଛି, ଫଳରେ ମୁଁ ସାକ୍ଷୀ ଦେବାକୁ ଆସିପାରେ ନାହିଁ, ତମେ ମୋ ପାଖକୁ ଆସ ଆଉ ମୋଠୁ ସାକ୍ଷୀ ନିଅ। ତାପରେ ସକାଳୁ ସକାଳୁ ରାଜା ଶିଷ୍ୟ ଗୁରୁକୁ ନେଇ ନଦୀକୁ ଗମନ କଲେ, ଦେଖିଲେ ଯେ ପ୍ରଭୁ ସରସ୍ୱତୀକା ନଦୀ କୂଳରେ ଅବସ୍ଥାପନ କରିଛନ୍ତି। ଏବେ ରାଜା ଶିଷ୍ୟକୁ କ୍ଷମା ଯାଚନା କଲେ, ମୋତେ କ୍ଷମା କରିଦିଅ, ମୁଁ ତମ କଥାକୁ ଶୁଣିଲି ନାହିଁ, ଫଳରେ ପ୍ରଭୁ ମୋ ଉପରେ ରୁଷ୍ଟ ହୋଇଛନ୍ତି। ଏବେ ଗୁରୁଙ୍କୁ ତାଙ୍କର ସତ୍ୟ ତାଙ୍କର କରିଥିବା ସାକ୍ଷୀକୁ, ଯେପରି ଗୁରୁ ସାକ୍ଷୀ କରିଥିଲେ ଯେ ସିଏ ତାଙ୍କର ଏକମାତ୍ର ପୁତ୍ରୀ ସହ ତାଙ୍କର ବିବାହ କରିବେ, ଏବେ ଗୁରୁ ନିଜ ପୁତ୍ରୀ ସହ ଶିଷ୍ୟଙ୍କର ବିବାହ କରିଲେ। ଏବେ ଶିଷ୍ୟ ବହୁତ ଆନନ୍ଦରେ ରହିଲେ ଓ ରାଜା ପ୍ରଭୁଙ୍କୁ ନିଜ କାଞ୍ଚି ରାଜା ସ୍ଥାପନ କଲେ। କାଳକ୍ରମେ ପୁରୀର ରାଜା କାଞ୍ଚି ଉପରେ ଜୟପ୍ରାପ୍ତ କରି ପ୍ରଭୁ ଶ୍ରୀକୃଷ୍ଣ ଓ କାଞ୍ଚି ଗଣେଶଙ୍କୁ ଆଣି ପୁରୀ ମନ୍ଦିରରେ ସ୍ଥାପନ କରିଥିଲେ। ଜଗନ୍ନାଥ ଓ ଗୋପୀନାଥ ଏକାଠି ରହିପାରିଲେ ନାହିଁ, କାରଣ ପ୍ରଭୁ ଶ୍ରୀ ଗୋପୀନାଥ ଜଗନ୍ନାଥଙ୍କ ସମସ୍ତ ଶୁଖିଲା ଭୋଗ ଖାଇଦେବାରୁ
ଜଗନ୍ନାଥଙ୍କ ଆଦେଶ ଅନୁସାରେ ପୁରୀ ରାଜା ପୁଣି ପୁରୀର 18 କିଲୋମିଟର ଦୂରରେ ଶ୍ରୀ ଗୋପୀନାଥଙ୍କୁ ଅର୍ଥାତ୍ ଶ୍ରୀକୃଷ୍ଣଙ୍କୁ ଆଣି ଏଠି ଏକ ସୁନ୍ଦର ଭବ୍ୟ ମନ୍ଦିର ନିର୍ମାଣ କରି ସ୍ଥାପନ କଲେ। ଆମେ ଯେମିତି ଜାଣିଛେ ଯେ ଗୋପାଳଜୀ କେବଳ ଶୁଖିଲା ଭୋଗ ଖାଆନ୍ତି, ତେଣୁ ଏଠି କେବଳ ଶୁଖିଲା ଭୋଗ ହିଁ ପ୍ରସ୍ତୁତ କରାଯାଏ। ଯଦି ଆପଣମାନେ କାଞ୍ଚି ରାଜା ଓ ପୁରୀ ରାଜାଙ୍କର ଯୁଦ୍ଧ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଆପଣ ଯଦି କମେଣ୍ଟ କରିବେ, ତେଣୁ କମେଣ୍ଟ କରିବା ଦ୍ୱାରା ମୁଁ ପୁରୀ ରାଜା ଓ କାଞ୍ଚି ରାଜାଙ୍କ ଯୁଦ୍ଧ ବିଷୟରେ ଆପଣମାନଙ୍କୁ ଅବଗତ କରାଇପାରିବି।